এই ମାଛମାନଙ୍କ ପାଇଁ ବ୍ଲିଚିଂ ପାଉଡ଼ରଟା ବିଷ ବୋଲି ସାଙ୍ଗମାନେ ମୁଁ ନା ଜମାରୁ ବି ଆଗରୁ ଜାଣିନଥିଲି। ନହେଲେ ମୁଁ ଜମାରୁ ବି ଆମ କୂଅରେ ବିଲକୁଲ ବି ପକେଇ ନଥାନ୍ତି ବ୍ଲିଚିଂ ପାଉଡ଼ର। ଆଗରୁ ଭାବୁଥିଲି, ଆଗେ ଯେଉଁ ଥର ପକେଇଥିଲି ବ୍ଲିଚିଂ ପାଉଡ଼ର ସେଥର ଭାବିଲି କି ଯେ କମ୍ ପାଣିରେ ବେଶିକା ବ୍ଲିଚିଂ ପାଉଡ଼ର ହେଇଗଲା ବୋଲି ଆମ ମାଛଟା ନା ମରିଯାଇଥିଲା। ଏଥର ଭାବିଲି ବେଶିକା ପାଣି ହେଇଛି, କମ୍ ଟିକେ ପକେଇଲେ ମାଛଟା ମରିବନି। ହେଲେ କିନ୍ତୁ ବେଶିକା ପାଣିରେ କମ୍ ବ୍ଲିଚିଂ ପାଉଡ଼ର ବି ମାନେ ମାଛଟା ମରିଗଲା। ତ ମୁଁ ଜାଣିନଥିଲି କି ବ୍ଲିଚିଂ ପାଉଡ଼ରଟା ମାଛମାନଙ୍କ ପାଇଁ ବିଷ ବୋଲି। ତ ଆଗରୁ ମୁଁ କେବେ ବି ଏମିତି ହେଇନଥିଲା। ତ ଏଇଥର ଫାଷ୍ଟ ହେଲା। ଆଉ କେବେ ବି ଆମ କୂଅରେ ବ୍ଲିଚିଂ ପାଉଡ଼ର ପକେଇବିନି କି ନଚେତ ଆଉ କେବେ ବି ଆମ କୂଅରେ ମାଛ ଛାଡ଼ିବିନି। ମୋତେ ନା ଆଜି ବହୁତ ସାରା ମନ ଦୁଃଖ ହେଲା, କାହିଁକି ନା ଆମର ବଡ଼ ଶେଉଳ ମାଛଟା ମରିଗଲା। ଆଗରୁ ତ ମରିଯାଇଥିଲା, ଏଥର ବି ମରିଗଲା। ଆଉ ଏଇଟା ମୁଁ ଜାଣିଲି କେମିତି ସାଙ୍ଗମାନେ, ସକାଳୁ ଯେତେବେଳେ ଉଠିକି ଘର ଦ୍ୱାର ବାସି କାମ ସବୁ ସାରିଦେଲି, ଘର ଦ୍ୱାର ଲିପାପୋଛା କରିବି ବୋଲି ଆଜି ଯେହେତୁ ଗୁରୁବାର ଥିଲା ତ ବାଲ୍ଟି ନେଇକି ଯାଇଥିଲି ଆମ କୂଅକୁ ପାଣି ଆଣିବା ପାଇଁ। ଆଉ ମୁଁ ଯେତେବେଳେ ଯାଇକି ପହଞ୍ଚିଲି ଆମ କୂଅ ପାଖରେ, ଦେଖିଲି ଯେ ମାଛଟା ନା ମରିକି ଭାସୁଥିଲା। ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।